ସ୍ୱପ୍ନା ପ୍ରିୟଦର୍ଶିନୀ, ବୟସ ମାତ୍ର 17 ବର୍ଷ ଏବଂ ପାଠ ପଢ଼ୁଛନ୍ତି କ୍ଲାସ୍ 11ରେ। କିନ୍ତୁ ଏ କିଶୋରୀଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଏହି ବର୍ଷ ମିଆଁମାରଠାରେ ଅନୁଷ୍ଠିତ ହୋଇଥିବା ମିସ୍ ଟୁରିଜିମ୍ ଆଣ୍ଡ କଲଚର ୟୁନିଭର୍ସରେ ମିସ୍ ଫଟୋଜେନିକ୍ ଆଣ୍ଡ ଥର୍ଡ ରନର୍ସ ଅପ୍ ହୋଇଥିଲେ। ଓଡ଼ିଶାର ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିବା ଏହି ତରୁଣୀଙ୍କ ଆଖିରେ ଅନେକ ସ୍ୱପ୍ନ। ସୁସ୍ମିତା ସେନ୍ଙ୍କୁ ନିଜ ଆଇଡଲ୍ ମାନୁଥିବା ସ୍ୱପ୍ନା ଆଗକୁ ଜଣେ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ଆଉ ତା ସହିତ ଜିତିବାକୁ ଚାହୁଁଛନ୍ତି ମିସ୍ ୟୁନିଭର୍ସ। ତାଙ୍କୁ ଆମେ ପାଇଥିଲୁ ଆମ ଅତିଥି ରୂପରେ, ଆଉ ପଚାରିଥିଲୁ ତାଙ୍କ ସକ୍ସେସଫୁଲ୍ ଜର୍ନି ବିଷୟରେ। ଜର୍ନି ଷ୍ଟାର୍ଟ ହେଲା ୱେନ୍ ଆଇ ଗଟ୍ ଟୁ ନୋ ଥ୍ରୁ ଫେସବୁକ୍ ଏଇ କମ୍ପିଟିସନ୍ ବିଷୟରେ, ଯେଉଁଟାକି ବାଙ୍ଗାଲୋର ବେସ୍ଡ ଗୋଟେ କମ୍ପାନୀ ନ୍ୟାସନାଲ ଲେଭେଲରେ ଗୋଟେ କମ୍ପିଟିସନ୍ କରୁଥିଲେ ଫର୍ ସିଲେକ୍ଟିଂ ଦ କ୍ୟାଣ୍ଡିଡେଟ୍ ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ ମ୍ୟାମାରରେ ଏନ୍ ୟାଙ୍ଗୁନ୍ ଫର୍ ମିସ୍ ଟୁରିଜମ୍ ଆଣ୍ଡ କଲଚର ୟୁନିଭର୍ସ ପାଇଁ। ସୋ ଆଇ ୱେଣ୍ଟ ଦେର୍, ମୁଁ ବାଙ୍ଗାଲୋର ଯାଇଥିଲି, ଆଉ ସେଇଟାରେ ପୁରା ଇଣ୍ଡିଆରୁ ଆମଙ୍ଗ 70-80 ପାର୍ଟିସିପେଣ୍ଟସ୍ ଆସିଥିଲେ, ଆଉ ତାଙ୍କ ଭିତରେ ମୁଁ ୱିନର୍ ହେଇଥିଲି। ଆଣ୍ଡ ଆଫ୍ଟର ଦ୍ୟାଟ୍ ଆଇ ୱେଣ୍ଟ ଟୁ ମ୍ୟାମାର ୱିଥ୍ ମାଇ ମମ୍ ଟୁ ରିପ୍ରେଜେଣ୍ଟ ଇଣ୍ଡିଆ। ଆଜ୍ ଆଇ ୱାଜ୍ ଦ ୟଙ୍ଗେଷ୍ଟ ୱାନ୍, ଇଟ୍ ୱାଜ୍ ଭେରି ଟଫ୍ ଫର୍ ମି ଟୁ ବି ଦେର୍ ଆଣ୍ଡ କମ୍ପିଟ୍ ଅଲ୍ ଦ କଣ୍ଟେଷ୍ଟେଣ୍ଟସ୍। କମେନା ସବୁ କଣ୍ଟେଷ୍ଟେଣ୍ଟସ୍ ବହୁତ ବଡ଼ ଥିଲେ ମୋଠୁ, ଆଉ ଦେବେ ଦ କ୍ୟାଣ୍ଡିଡେଟ୍ ଅଫ୍ ମିସ୍ ୟୁନିଭର୍ସ ଆଉ ମିସ୍ ଇଣ୍ଟରନ୍ୟାସନାଲ, ମିସ୍ ଗ୍ଲୋବାଲ୍ ଇଣ୍ଟରନ୍ୟାସନାଲ। ସୋ ଇଟ୍ ୱାଜ୍ ଭେରି ଟଫ୍ ଫର୍ ମି, ଆଟ୍ ଦ ସେମ୍ ଟାଇମ୍ ଇଟ୍ ୱାଜ୍ ଅ ଭେରି ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ। ସପୋର୍ଟ ଦ ହୋଲ୍ ଇଣ୍ଡିଆ ସପୋର୍ଟେଡ୍ ମି ଫର୍ଷ୍ଟ ଆଟ୍ ଦ ଫର୍ଷ୍ଟ ମୋ ମାମା ପାପା ଆଉ ମୋ ଫ୍ୟାମିଲି ଆର୍ ଆଣ୍ଡ ମାଇ ଫ୍ରେଣ୍ଡସ୍ ମାଇ ଟିଚର୍ସ ଏଭ୍ରିୱାନ୍ ଆସୋସିଏଟେଡ୍ ୱିଥ୍ ମି ୱେର୍ ଦ ବିଗେଷ୍ଟ ସପୋର୍ଟର୍ସ। ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ଆଉ ମୋତେ ବହୁତ ଭୋଟ୍ର ବି ଦରକାର ପଡ଼ିଥିଲା ଇନ୍ ମ୍ୟାମାର। ସୋ ଆଇ ନେଭର୍ ଏକ୍ସପେକ୍ଟେଡ୍ କି ମୋତେ ଏତେ ଭୋଟ୍ ମିଳିବ, ବଟ୍ ଦେନ୍ ଓଡ଼ିଶାରୁ ଇଣ୍ଡିଆ ଆଉ ଓଡ଼ିଶାରୁ ଏତେ ସପୋର୍ଟ ମିଳିଲା, ସୋ ମେନି ଭୋଟ୍ସ, ଏତେ ଏନକରେଜମେଣ୍ଟ ମିଳିଲା ମୋତେ, ଏତେ ଗୁଡ଼ିଏ ମେସେଜେସ୍ ମିଳିଲା, ଆଇ ୱାଜ୍ ଭେରି ହ୍ୟାପି ଦ ହୋଲ୍ ଇଣ୍ଡିଆ ସପୋର୍ଟେଡ୍ ମି ଆଣ୍ଡ ଆଇ ଏମ୍ ଭେରି ଗ୍ରେଟଫୁଲ୍ ଟୁ ଦେମ୍। ମୋର ମେନ୍ ଡ୍ରିମ୍ ଆଉ ମୋର ମେନ୍ ଟାର୍ଗେଟ୍ ଇଜ୍ ଟୁ ବିକମ୍ ମିସ୍ ୟୁନିଭର୍ସ ଲାଇକ୍ ସୁସ୍ମିତା ସେନ୍, ଯିଏକି ମୋର ବିଗେଷ୍ଟ ଇନ୍ସପିରେସନ୍। ସୋ ଆଇ ୱାଣ୍ଟ ଟୁ ବିକମ୍ ମିସ୍ ୟୁନିଭର୍ସ ଆଣ୍ଡ ଆଫ୍ଟର ଦ୍ୟାଟ୍ ଆଇ ୱାଣ୍ଟ ଟୁ ବିକମ୍ ଅ ଭେରି ସକ୍ସେସଫୁଲ୍ ଆକ୍ଟ୍ରେସ୍ ଆଣ୍ଡ ୱାଣ୍ଟ ଟୁ ଏକ୍ସପ୍ରେସ୍ ମାଇ ସେଲ୍ଫ ଥ୍ରୁ ଫିଲ୍ମସ୍ ଆଣ୍ଡ ଶେୟାର ହ୍ୟାପିନେସ୍। ଫ୍ରମ୍ ଦ ବିଗିନିଙ୍ଗ ମାଇ ଡ୍ରିମ୍ ଇଜ୍ ଆକ୍ଟିଂ, ଆଇ ୱାଣ୍ଟ ଟୁ ବି ଆନ୍ ଆକ୍ଟ୍ରେସ୍ ଅବଭିୟସ୍ଲି, ଆଣ୍ଡ ଭେରି ହ୍ୟାପିଲି ଆଇ ୱିଲ୍ ଆକ୍ସେପ୍ଟ ଏନି ଗୁଡ୍ ପ୍ରୋଜେକ୍ଟ ଆଣ୍ଡ ଏନି ଗୁଡ୍ stories which according to me are good, and if the work will be good I will be very happy to accept it. I'm very happy that mu aji sathak family ro gote join kari parli for a day, and I was very happy to see all the arrangements, everything is so good. Au jehetu only ଓଡ଼ିଆ ଗୀତ ପ୍ଲେ କରାଯାଏ ଏଇଠି, ଆଇ ଫେଲ୍ଟ ଭେରି ଗୁଡ୍ ଦ୍ୟାଟ୍ ଦ କଲଚର ଅଫ୍ ଆୱର ଓଡ଼ିଶା ଇଜ୍ ନଟ୍ ଲଷ୍ଟ ଇନ୍ ଦିସ୍ ମଡ଼ର୍ଣ୍ଣ ସୋସାଇଟି, ଆଉ ଏବେ ବି ଦ୍ୟାଟ୍ ଇଜ୍ ଆଲାଇଭ୍, ଆଣ୍ଡ ଆଇ ଲାଇକ୍ ଦ ସ୍ପିରିଟ୍ ଅଫ୍ ଦ ହୋଲ୍ ସାଥକ୍ରିୟ ମେମ୍ବର୍ସ।